ଓଡ଼ିଶା ଶିଳ୍ପ ଭିତ୍ତିଭୂମି ଉନ୍ନୟନ ନିଗମ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ଶିଳ୍ପ ଭିତ୍ତିଭୂମି ଉନ୍ନୟନ ନିଗମ ତରଫରୁ ଜୁନିୟର ମ୍ୟାନେଜର ଇଲେକ୍ଟ୍ରିକାଲ ପାଇଁ 8ଟି ସ୍ଥାନ ଖାଲି ଅଛି, ଯେଉଁଥିରେ ଆଦିବାସୀମାନଙ୍କ ପାଇଁ ଗୋଟିଏ, ହରିଜନମାନଙ୍କ ପାଇଁ ଗୋଟିଏ ଓ ଏସ୍ସିଏସ୍ସିମାନଙ୍କ ପାଇଁ ଗୋଟିଏ ସ୍ଥାନ ସଂରକ୍ଷିତ ଅଛି ଏବଂ 5ଟି ସ୍ଥାନ ଅସଂରକ୍ଷିତ ଅଛି। ଏବଂ ସେହି 8ଟି ସ୍ଥାନ ମଧ୍ୟରୁ 3ଟି ସ୍ଥାନ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। କ'ଣ ହେଉଛି ଶିକ୍ଷାଗତ ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା କରିଥିବା ଆବଶ୍ୟକ। ବୟସୀମା ରହିଛି 21-32 ବର୍ଷ। ଆଦିବାସୀ, ହରିଜନ, ଏସ୍ସିବିସି ଓ ମହିଳାମାନଙ୍କ ପାଇଁ 5 ବର୍ଷ ଏବଂ ଭିନ୍ନକ୍ଷମମାନଙ୍କ ପାଇଁ 10 ବର୍ଷ ବୟସୀମା କୋହଳ କରାଯିବ। ନିବେଦନ ଶୁଳ୍କ ସାଧାରଣ ବର୍ଗ ଓ ଏସ୍ସିବିସିମାନଙ୍କ ପାଇଁ ନିବେଦନ ଶୁଳ୍କ ରହିଛି 1000 ଟଙ୍କା ଓ ଆଦିବାସୀ, ହରିଜନ, ଭିନ୍ନକ୍ଷମମାନଙ୍କ ପାଇଁ ନିବେଦନ ଶୁଳ୍କ ରହିଛି 500 ଟଙ୍କା। ଆବେଦନ ପ୍ରକ୍ରିୟା ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ କେବଳ ଅନ୍ଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅନ୍ଲାଇନ୍ ଆବେଦନ କରିବାର ଶେଷ ତାରିଖ ହେଉଛି 30 ଅକ୍ଟୋବର 2021। ଡିସ୍କ୍ରିପ୍ସନ୍ରେ ଆମେ ଲିଙ୍କ୍ ଦେଇଛୁ, ସେହି ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନର ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନିଯୁକ୍ତିଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।